ହ୍ୟାଲୋ, ନମସ୍କାର, ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ସମସ୍ତ ମାଗଣା ନେଉଥିବା ଭାଇଙ୍କୁ ଲାଗିବ ବଡ଼ ଝଟକା। ସରକାର କରିବାକୁ ଯାଉଛନ୍ତି ବଡ଼ ପରିବର୍ତ୍ତନ। ତ ଦର୍ଶକ ବନ୍ଧୁ, ଆଗକୁ ଆପଣଙ୍କ ନାମ ରାସନ କାର୍ଡ଼ରେ ରହିବ କି କଟିଯିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ କାର୍ଡ଼ଧାରୀଙ୍କ ପାଇଁ ଆସିଛି ବଡ଼ ଖବର। ଯଦି ଆପଣ ମାଗଣାରେ ରାସନର ଫାଇଦା ଉଠାଉଛନ୍ତି, ତେବେ ସରକାର ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। କାର୍ଡ଼ଧାରୀଙ୍କ ପାଇଁ କେନ୍ଦ୍ର ସରକାର ସହ ରାଜ୍ୟ ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନଠାରୁ ଅନେକ ଲୋକଙ୍କୁ ପୂର୍ବ ଅପେକ୍ଷା କମ୍ ରାସନ ମିଳିବ। ଏହା ସହିତ ରାଜ୍ୟ ସରକାର ମଧ୍ୟ ଏକ ନମ୍ବର ଜାରି କରିଛନ୍ତି। ଯେଉଁ ନିୟମକୁ ପରିବର୍ତ୍ତନ କରାଯାଇଛି, ଆସନ୍ତୁ ଜାଣିବା। ବର୍ତ୍ତମାନଠାରୁ ମିଳିବ କମ୍ ଚାଉଳ। ରାସନ କାର୍ଡ଼ର ନିୟମ ପରିବର୍ତ୍ତନ କଲା ବେଳେ ସରକାର ଚାଉଳ କୋଟା ହ୍ରାସ କରିଛନ୍ତି। ବର୍ତ୍ତମାନଠାରୁ ରାଜ୍ୟର 1 ଲକ୍ଷ ହିତାଧିକାରୀ ପୂର୍ବ ତୁଳନାରେ 1 କିଲୋଗ୍ରାମ କମ୍ ଚାଉଳ ପାଇବେ। ତେଲେଙ୍ଗାନା ସରକାର ରାଜ୍ୟବାସୀଙ୍କ ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର କହିଛନ୍ତି ଯେ ବର୍ତ୍ତମାନଠାରୁ ଚାଉଳ ବଣ୍ଟନ ପରିମାଣ ହ୍ରାସ କରାଯାଇଛି। ତେବେ ଦ୍ୱିତୀୟଟି, ଅନେକ ହିତାଧିକାରୀଙ୍କ ନାମ କଟାଯାଇଛି। ଏହା ବ୍ୟତୀତ ହରିୟାଣା ସରକାର ରାସନ କାର୍ଡ଼ଙ୍କ ପାଇଁ ଏକ ନୂଆ ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି। ରାଜ୍ୟର ଅନେକ ଲୋକଙ୍କ ନାମ ରାସନ କାର୍ଡ଼ରୁ କାଟି ଦିଆଯାଇଅଛି, ଯାହାପରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ସେହି ହିତାଧିକାରୀଙ୍କ ସମସ୍ୟା ହଟାଇବା ପାଇଁ 2ଟି ନମ୍ବର ଜାରି କରାଯାଇଛି, ଯାହାର ନାମ ଭୁଲ ଭାବରେ କଟାଯାଇଛି। କେନ୍ଦ୍ର ସରକାର 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ଏସବୁ ବ୍ୟତୀତ ଚଳିତ ବର୍ଷ ଗରିବ ଲୋକଙ୍କୁ ସୁବିଧାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ କରିଛନ୍ତି। ଖାଦ୍ୟ ସବସିଡି ଆକାରରେ ସରକାର ଚଳିତ ବର୍ଷ ଅର୍ଥାତ୍ 2023ରେ 2 ଲକ୍ଷ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଦେଶର ଗରିବ ତଥା ଅନ୍ୟାନ୍ୟ ବର୍ଗଙ୍କୁ ଖାଦ୍ୟ ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ।